ଆଡ଼ି ଆସୁଛି ଅତି ଭୟଙ୍କର ରୂପ ନେଇ ବାତ୍ୟା ୟଶ, ଯାହାକୁ ନେଇ ସାଧାରଣ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଆମେ କହିବା ଏବେ ଲୋକଙ୍କ ମନ ଭିତରେ ପଶିଛି ଛନକା, କିଭଳି ଭାବରେ ମୁକାବିଲା କରିବେ ଏଇ ୟଶକୁ। ତେବେ ଅନ୍ୟପଟେ ଯେଉଁମାନେ ଯେଉଁ ସାଧାରଣ ଲୋକମାନେ ଗରିବ ଲୋକମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ଉଚ୍ଚା ବା ପକ୍କା ଘରକୁ ନେବା ପାଇଁ ସ୍ଥାନାନ୍ତରିତ କରିବା ପାଇଁ ସରକାର ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା ବେଳେ, ଏବଂ ଲୋକଙ୍କୁ ସ୍କୁଲ ଘର କଥା କୁହନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ, ସବୁଠିକି ଏବେ ସ୍ଥାନାନ୍ତରିତ କରାଯାଉଛି। ତେବେ ଲୋକମାନେ ଗୋଟେ ପଟେ ନିଜ ଜୀବନ ବଞ୍ଚାଇବା ପାଇଁ ଏବେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉଥିବା ବେଳେ, ଏବେ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକ ଜୀବନ ବଞ୍ଚାଉଥିବା ବେଳେ ଏବେ ଚାଷୀ କିନ୍ତୁ ତା'ର ଧାନ ବା ତା'ର ଅମଳ କରୁଥିବା ଧାନକୁ କିଭଳି ସୁରକ୍ଷିତ ରଖିବ ସେଥିପାଇଁ ନିଜର ଜୀବନକୁ ବାଜି ଲଗାଇଛି। ଏପଟେ ବାତ୍ୟା ଆଜି ଯେତେବେଳେ ୟଶ ପହଞ୍ଚିଛି, ଏବେ ତା'ର କରାଳ ରୂପ ଦେଖାଉଛି। ଆମେ ବର୍ତ୍ତମାନ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ, ଏଠି ମଧ୍ୟ ବର୍ତ୍ତମାନ ୟଶର ପ୍ରଭାବ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଇଏ ହେଉଛି କଟକ ଜିଲ୍ଲା ବାଙ୍କୀ ଶୁକୁଆଖଳା ଗ୍ରାମରେ, ଯେଉଁଠି ସିଧାସଳଖ ଦେଖିପାରୁଥିବେ ଏଠି ମଧ୍ୟ ସକାଳୁ ଆଜି ୟଶର ପ୍ରଭାବରେ ବର୍ଷା ଦିନ ତମାମ ଲାଗି ରହିଛି। ତେବେ ଏଠି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେଠି ଗତକାଲିଠାରୁ ୟଶର ପ୍ରଚାର ଶୁଣିଲା ପରେ ଏବେ କଞ୍ଚା ଧାନକୁ କାଟିକି ନେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଦେଖିପାରୁଛୁ ସିଧାସଳଖ ଆମେ ବର୍ତ୍ତମାନ ଯେଉଁ ବିଲରେ ଅଛୁ, ଏଠି ଚାଷୀ ଭାଇମାନେ ବ୍ୟସ୍ତ ହେଉଛନ୍ତି କିଭଳି ଏ କଞ୍ଚା ଧାନକୁ ମଧ୍ୟ ଘରକୁ ନେଇଯିବେ ସାଇତିବା ପାଇଁ, କାହିଁକିନା ୟଶ ଆଉ କିଛି ଘଣ୍ଟା ପରେ ଏବେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ତା'ର ପ୍ରଭାବରେ ଯଦି ଆମେ କହିବା, କଟକ ଜିଲ୍ଲା ମଧ୍ୟ ଅଧିକାଂଶ ଏଠି କ୍ଷତିଗ୍ରସ୍ତ ହୁଏ, କାହିଁକିନା ଯେତେବେଳେ ବି ଓଡ଼ିଶାରେ ବାତ୍ୟା ସମ୍ଭାବନା ଦେଖାଦେଇଛି, କଟକ ଜିଲ୍ଲା ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେବେ ସିଧାସଳଖ ଦେଖିପାରୁଥିବେ ଏ ବିଲରେ ବର୍ତ୍ତମାନ କିଛି ଚାଷୀ ଭାଇ ଅଛନ୍ତି, ଧାନ ଯେଉଁଭଳି ଭାବରେ ବର୍ତ୍ତମାନ ନଷ୍ଟ ହେଉଛି, କଞ୍ଚା ଧାନ ଗୁଡ଼ିକ ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ବିଲରେ ଅଛି ନେଇପାରୁନାହାନ୍ତି, ଏବଂ କିଛି ଧାନ ବର୍ତ୍ତମାନ ସେହିଭଳି ଭାବରେ ପଡ଼ି ରହିଛି, ତାକୁ କାଟିବା ସମ୍ଭବପର ନୁହେଁ। ତେବେ କିଛି ଚାଷୀ ମଉସା ଆମ ସହିତ ଅଛନ୍ତି, ଆଜ୍ଞା କ'ଣ କହିବେ ବର୍ତ୍ତମାନ? ଆଜ୍ଞା ବାତ୍ୟା ଆସୁଛି, କେମିତି ଦେଖୁଛନ୍ତି ବର୍ତ୍ତମାନ, କେତେ ପ୍ରସ୍ତୁତ ଅଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ଧାନ ତ ବିଲରେ ପଡ଼ି ରହିଛି, କ'ଣ ନେବେ କେବେ? କେମିତି ନେବି, ଘର ଜୀବନ ବଞ୍ଚେଇବି ନା ଜିନିଷ ନେବି ଘରକୁ, ଜୀବନଟା ଥିଲେ ଏଣିକି ପାଇଲେ ଖାଇବି, ନହେଲେ ନାହିଁ। ଆପଣଙ୍କ ଅନୁଗ୍ରହ ସରକାରଙ୍କର ଆଜ୍ଞା, ଆମେ ଦେଖୁଥିଲୁ ସବୁ କଞ୍ଚା ଅଛି ଧାନ, ତ କେମିତି ନେଇକି କେମିତି କ'ଣ କରିବି? ନାଇଁ ଏଗୁଡ଼ାକ କଞ୍ଚା ନେଲେ ବରଂ କିଛି ହେବନି, ଗଜା ହେଇଯିବ ଆଜ୍ଞା ସବୁ। କେବେଠୁ ଲଗେଇଥିଲେ, କେତେ ପଇସା ଖର୍ଚ୍ଚ କରିଥିଲେ? ଯାହା ଲଗେଇଥିଲେ 10,000-15,000, 30-40 ଗୁଣ୍ଠରେ ବି ହେ 5 ଟଙ୍କା ବି ମିଳିବନି, ତାର ଅଧେ ମିଳିବନି। ଆଚ୍ଛା, ତ ଶୁଣୁଥିଲେ ଆଉ କିଛି ଭାଇ ମଧ୍ୟ ଅଛନ୍ତି, ଆଜ୍ଞା ବର୍ତ୍ତମାନ ବାତ୍ୟା ୟଶ ଆସୁଛି, ଲୋକ ବର୍ତ୍ତମାନ ଭୟଭୀତ, ସମସ୍ତେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକି ଯାଇଛନ୍ତି, କିନ୍ତୁ ଆପଣ ବିଲରେ ଧାନ କାଟିକି କଞ୍ଚା ଧାନ ଉପରେ କାଟୁଛନ୍ତି, କ'ଣ କରିମୁ ଆଜ୍ଞା? କରଜ କରିକି ଧାନ ବିଲରେ ଲଗେଇଛି, ତେଣୁକରି ଏ ଜିନିଷ ଆତେଇବା ପାଇଁ ମୋତେ ସମୟ ମିଳୁନି, ତାପରେ କ'ଣ କରିମୁ? କଞ୍ଚା ହଉ ମଞ୍ଚା ହଉ କାଟିକି ନେବାକୁ ପଡ଼ୁଛି, ତେଣୁକରି ନେଇପାରିନି, ଅଧେ ନେଇପାରିନି ଅଛି ବିଲରେ ବର୍ତ୍ତମାନ, ଆପଣ ଦେଖୁଛନ୍ତି କି ନାହିଁ? ଇଏ କ'ଣ ଧାନ ହବ ଯେଉଁ ନେଉଛନ୍ତି? ଆଉ ଭଳିଆ ହବ, ଗଜା ହେଇକି ଯିବ, ଏ ବାତ୍ୟା ପରେ ପରେ ଏ ପାଣି ସବୁ ଗଜା ହେଇଯିବ ଆଜ୍ଞା, ନେଇକି ନେଇପାରିବୁନି ନା କ'ଣ କରିପାରିବୁ? କରଜ କରିଥିଲୁ 40-50 ହଜାର ଟଙ୍କା କରଜ କରିଥିଲୁ, ଝିଅ ବାହାହେବାକୁ ହେଲାଣି ଆଜ୍ଞା, କ'ଣ କରିମୁ? ଆଜ୍ଞା ବାହାରେ କରିଦେଇକି ରଖିଛୁ, ଆପଣ ବର୍ଷାରେ ନଷ୍ଟ ହେଲେ ଆମେ ଆଜ୍ଞା ଆଉ କ'ଣ କରିବୁ? ଆମର ଘର ନାହିଁ ନା, ବାରି ନାହିଁ, କିଛି ନାହିଁ, ବଖରା ବଖରା ଘର, ଆମର ପିଲା ଛୁଆ ରହିବେ ନା ଆମେ ରହିବୁ ନା ଧାନ ରଖିବୁ? ବନ୍ୟାରେ କ୍ଷୟକ୍ଷତିରେ ଗଲା ଶାରଦ, ତେଣୁକରି ଦାଳୁଆର ହେଇଟି ଆମେ ତ ବାତ୍ୟା ଆସିଲା ୟଶ ବାତ୍ୟା, ଆମେ ଆଜ୍ଞା କେମିତି ଗରିବ କଳୁ, ଆମେ ବଞ୍ଚିବୁ କେମିତି? ସରକାରଙ୍କର କିଛି ସହାୟତା ମିଳିଲେ ଆମେ ଉପକୃତ ହେମୁ, ଏତିକି କହିକି ମୁଁ ରହିଲି। ତ ଶୁଣୁଥିଲେ ଆମ ସହିତ କିଛି ଚାଷୀ ଭାଇ ଆଲୋଚନା କରୁଥିଲେ କିଭଳି ଭାବରେ ସେ ପ୍ରଳୟଙ୍କର ବନ୍ୟାକୁ ମଧ୍ୟ ସାମ୍ନା କରୁଛନ୍ତି, ଏବେ ପୁଣି ବାତ୍ୟା ୟଶକୁ ସାମ୍ନା କରୁଛନ୍ତି, କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଏବଂ ଜୀବନକୁ ବାଜି ଲଗାଏ ଏବଂ କରଜରେ ବୁଡ଼ି ରହେ ଏଇ ଚାଷୀ ଭାଇ। ତେବେ ଏଇ ୟଶକୁ ନେଇକି ଯେଉଁ ଗୋଟେ ପଟେ ସେ ଭୟଭୀତ ଥିବା ବେଳେ ଏବେ ନିଜ ପରିବାରକୁ ବଞ୍ଚାଇବା ପାଇଁ ବାତ୍ୟା ଆସୁଥିଲୁ ଯିବା ବଦଳରେ ଏବେ ଧାନକୁ ଗୋଟିଆରେ ବ୍ୟସ୍ତ, କାହିଁକିନା ଧାନ ମଧ୍ୟ ଅଧା ପାହାନ୍ତରା ହେଇ ତା'ର ସମୟ ନ ହେବା ପୂର୍ବରୁ କାଟିବାକୁ ବାଧ୍ୟ ହେଉଛି। ଯାହା ଆମ ସହିତ ସେ ଆଲୋଚନା କରୁଥିଲେ, ତ ସେ ଧାନ ସମ୍ପୂର୍ଣ୍ଣ ହୋଇନଥିବାରୁ ତାହା ମଧ୍ୟ ଧାନରେ ପରିଣତ ହେବ ତାହା ବି ସମ୍ଭବ ନୁହେଁ। ତେବେ ଆମ ସହିତ ଆଉ କିଛି ଭାଇ ଅଛନ୍ତି, ଆଜ୍ଞା ବାତ୍ୟା ଆସୁଛି, କେମିତି କ'ଣ କରୁଛନ୍ତି? ଆଜ୍ଞା ବାତ୍ୟା ତ ଆମକୁ ଭୟକାର କରିଦେଇଛି, ତେଣୁକରି ଆମେ ତ କଞ୍ଚା ଧାନ ହାତ ଯାଉନି କାଟିବାକୁ, ତେଣୁକରି ଯେହେତୁ ଆମେ ଗୋଟେ ସବୁ ଗୁଡ଼ାକ ଇଏ କରିଛୁ,
ସାର ତ କରିଥିଲୁ, ସେ 2-3 ଏକର ପଳାଇଲା, ସେକରେ 20-25 ହଜାର ଖର୍ଚ୍ଚ କରିଥିଲି, ସେ ବି ମଧ୍ୟ ନଷ୍ଟ ହୋଇଗଲା। ବର୍ତ୍ତମାନ ଏହାକୁ ଯାହା ଯେମିତି ହେଇଛି ଖଣ୍ଡେ କାଟିକିରି ତାକୁ ପକାଇଛୁ, ତଥାପି ତାକୁ ନେଇକି ଏମିତି ତାକୁ ଥୁଆଥୁଇ କରୁଛୁ, ତଥାପି କଞ୍ଚା ଧାନ ହାତ ଦାଉନି। ଏହାକୁ ଘରକୁ ନେଲେ ବି ସିଏ ବି ଲୋକସାନ। ତାପରେ ଘର ଦ୍ୱାରା ଆପଣ ତ ଦେଖୁଛନ୍ତି ଏଇଭଳିଆ ସବୁ ଖର୍ଚ୍ଚ କରିଥିଲେ ବିଲରେ। ଆଜ୍ଞା, ଏଥିରେ ଅତି କମ୍ ହେଲେ 20-25 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। ତେଣୁକରି ଏହାକୁ କ'ଣ କରିବୁ ବୋଲି ଆମେ ଆଉ ଚିନ୍ତା କିଛି କରିପାରୁନୁ। ତେଣୁକରି ଖାଇବାକୁ ଇଚ୍ଛା ହେଉନି କି ବିଲକୁ ଆସିଲେ। ବାତ୍ୟା ବର୍ତ୍ତମାନ ଆସୁଛି, ଏପଟେ ପରିବାର କେଉଁ ଜାଗାରେ ରଖିଛନ୍ତି ଆପଣ? ଏଠି ଧାନ ଇଏ କରୁଛନ୍ତି ପରିବାର? ସିଏ ଏଇ ଘରେ ଅଛନ୍ତି, ସେମିତି ଯାହା ଯେମିତି ହବ, ସେ ତାଙ୍କର ସ୍କୁଲ ଭଲ ମନ୍ଦ ସେ ଯାହା ଯେମିତି ପଳେଇବେ। ବର୍ତ୍ତମାନ ବିଲରେ ଏଇ ଯେଉଁ ଧାନ ଗୁଡ଼ାକ ସବୁ ପଡ଼ିଥିଲା ତାକୁ ଆସିକି ବାଗାବାଗି କରିକି ଥୁଆଥୁଇ କରିଛି। ଆଉ ଯେହେତୁ କରଜରେ ବୁଡ଼ି ଯାଇଛି, 3-4 ଟା କିସ୍ତି କରିଥିଲି, ଏହା ସାର ଦେଇ ଯାହା ଖର୍ଚ୍ଚ ହେଇଥିଲା ସିଏ ବି ପଳେଇଲାଣି। ବର୍ତ୍ତମାନ ଏଇ ଡାଳ ଇଏ ଯେ ଅଧେ କଞ୍ଚାକୁ ଅଧେ ପାଚିଲା, ଅଧେ କଞ୍ଚାକୁ ଅଧେ ପାଚିଲା। ତେଣୁକରି ମୁଁ କ'ଣ କରିବି, ମୁଁ ବି ଚିନ୍ତା କରିପାରୁନି କ'ଣ କରିବି ବୋଲି। କ'ଣ କରିବେ, ସରକାରଙ୍କୁ କ'ଣ ଦାବି ରଖିବେ? କାହିଁକି ନା କ୍ଷତି ବର୍ତ୍ତମାନ ଯେଉଁ ଘଟିବାକୁ ଯାଉଛି, ସରକାରଙ୍କୁ କ'ଣ ଦାବି ରଖିବେ? ସରକାରଙ୍କୁ ଦାବି ରଖିବେ ଏଇଆ, ଆମକୁ କିଛି ସାହାଯ୍ୟ କଲେ ତେଣୁକରି ଆମେ କିଛିଟା ଉପଯୁକ୍ତ ହେବୁ ଆଉ। ତେଣୁକରି ଆମର ଆଉ କିଛି ଉପାୟ ନାହିଁ, ଯାହା ଯେମିତି ଆଣିଥିଲୁ ଏ କିସ୍ତି ମିସ୍ତି ଭଲ ମିଳିଲେ। ଆମ ସହିତ ଚାଷୀ ଭାଇମାନେ ଆଲୋଚନା କରୁଥିଲେ କିଭଳି ଭାବରେ ଦୁଃଖ ଉପରେ ଦୁଃଖ ବର୍ତ୍ତମାନ ମାଡ଼ି ବସୁଛି, କାହିଁକି ନା ଚଳିତ ବର୍ଷ ବନ୍ୟା ମହାନଦୀରେ ବନ୍ୟା ଆସିଲା ପରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ ଏଇ ଗ୍ରାମର ଚାଷୀମାନେ। କାହିଁକିନା ଏଠି ଅକାତକାତ ପାଣି ଏଠି ହୋଇଥିଲା, ଯେତେବେଳେ ଧାନ ଲଗାଇଥିଲେ ସେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା, ତାହାର କ୍ଷତିପୂରଣ ଏପର୍ଯ୍ୟନ୍ତ ପାଇନଥିଲା ବେଳେ ଏବେ ଡାଳୁଅ ଧାନ ମଧ୍ୟ ନଷ୍ଟ ହେବାକୁ ଯାଉଛି। କାହିଁକିନା ଏବେ ଏଇ କଞ୍ଚା ଧାନକୁ ଯେଉଁ ନେଉଛନ୍ତି ସାଇତୁଛନ୍ତି, ତାହା କେବେ ଠିକ୍ରେ ଧାନ ହେବ ବୋଲି ତାହା ବି ସେମାନେ ସମ୍ଭବପର ନୁହେଁ ବୋଲି ତାହା କହୁଛନ୍ତି। କାହିଁକିନା ଏଥିରୁ ଧାନ ମିଳିବ ନାହିଁ ବୋଲି ସେ ମଧ୍ୟ ଏକ ପ୍ରକାର ଚିନ୍ତା ପ୍ରକଟ କରୁଥିଲେ। ତେବେ ଏଇ ବାତ୍ୟା ୟସ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ଚାଷୀ କୂଳରେ ଏବେ ଚଡ଼କ ପକାଇଛି, ତାକୁ ଆଗାମୀ ଦିନରେ ସରକାର କେତେ ସରକାର ଏ ଚାଷୀମାନଙ୍କର ଦୁଃଖ ବୁଝୁଛନ୍ତି, ତାଙ୍କୁ ତାଙ୍କର କ୍ଷତି ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଙ୍କି କଟକ ଜିଲ୍ଲା ବାଙ୍କି ସିମଲପୁର ପଞ୍ଚାୟତ ଶୁକୁଆଖଳ ଗ୍ରାମରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।